ଯଦି ଆପଣ ଗାଁରେ ରହୁଛନ୍ତି, ଆପଣଙ୍କର ଆୟ 10,000 ଟଙ୍କା, ତାହେଲେ ରାସନ କାର୍ଡ ଫେରେଇ ଦିଅନ୍ତୁ। ଯଦି ଆପଣ ଅଯୋଗ୍ୟ, ରାସନ କାର୍ଡ ଫେରେଇ ଦିଅନ୍ତୁ। କଥା ପୁଣି ଥରେ ଅପିଲ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଚ୍ଛା, ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ଆପଣଙ୍କ ପାଖରେ ସତରେ ଯୋଗ୍ୟତା ଅଛି ଗୋଟେ ମନ୍ତ୍ରୀ ହବା ପାଇଁ? କାହିଁକି ନା ମତେ ତ ଲାଗୁନି ଆପଣଙ୍କ ପାଖରେ ଏମିତି କୌଣସି ଯୋଗ୍ୟତା ଅଛି ଯେ ଆପଣ ଗୋଟେ ମନ୍ତ୍ରୀ ହେବେ ବୋଲି। କାହିଁକି ନା ଆପଣଙ୍କୁ ତ ଗୋଟେ ସିମ୍ପଲ କାଲକୁଲେସନ ବି ଆସୁନି। ଆପଣ କହୁଛନ୍ତି ଯେ ଯଦି ଗାଁରେ ଗୋଟିଏ ଲୋକର ଇନକମ 10,000 ଟଙ୍କାରୁ ଏବଭ ଅଛି, ତାହେଲେ ସେ ଲୋକଟିର ରାସନ କାର୍ଡ କଟାଯିବ। ଆଚ୍ଛା, ଗୋଟେ ଗାଁରେ ଯଦି ଗୋଟେ ସାଧାରଣ ମୂଲିଆଟିଏ ଦିନକୁ 400 ଟଙ୍କା ରୋଜଗାର କରୁଛି, ତାହେଲେ ମାସିକ ତାର 12,000 ଟଙ୍କା ହଉଛି। ତାହେଲେ କଣ ସେ ମୂଲିଆଟିର ବି ଆପଣ ରାସନ କାର୍ଡ କାଟିଦେବେ? କାହିଁକି ନା ସେ 12,000 ଟଙ୍କା ରୋଜଗାର କରୁଛି ନା 10,000 ଟଙ୍କାରୁ ଏବଭ। ଯଦି ଆପଣ ସେ ମୂଲିଆଟିର ରାସନ କାର୍ଡ କାଟିବେ, ତାହେଲେ କଣ ସେ ଗରିବ ମୂଲିଆଟି 20 ଟଙ୍କା ଦେଇକି ଆଳୁ, 50 ଟଙ୍କା ଦେଇକି ପିଆଜ, 200 ଟଙ୍କା ଦେଇକି ଡାଲି ଆଉ 150 ଟଙ୍କା ଦେଇକି ତେଲ ଲିଟର ଖାଇକି ବଞ୍ଚି ପାରିବ ତ? ସେ ଗରିବ ମୂଲିଆଟିର ମାସିକ ରାସନ ଖର୍ଚ୍ଚ କେତେ ହବ ଆପଣଙ୍କୁ ଜଣା ପଡୁଛି ତ? ସେ ଗରିବ ମୂଲିଆଟି ନିଜ ରାସନ ଖର୍ଚ୍ଚ ମେଣ୍ଟେଇବ ନା ନିଜ ପାରିବାରିକ ସ୍ଥିତି ସମ୍ଭାଳିବ, ଆପଣଙ୍କୁ କିଛି ଜଣା ପଡୁଛି ନା ଜଣା ପଡୁନି? ଆପଣଙ୍କୁ ତ ଜଣା ପଡୁନଥିବ, କାହିଁକି ନା ଆପଣଙ୍କୁ ତ ବାଲେଶ୍ୱରରେ 4 ଟଙ୍କାରେ ବାଇଗଣ କିଲେ ମିଳିଯାଉଛି ନା, କିନ୍ତୁ ସାଧାରଣ ଲୋକଙ୍କୁ ମିଳୁନି। ତ ଯଦି ଆପଣ ନିଜ ମନ୍ତ୍ରୀ ପଦ ସମ୍ଭାଳି ପାରୁନାହାନ୍ତି, ତାହେଲେ ଦୟାକରି ନିଜ ମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଦିଅନ୍ତୁ। ନହେଲେ ଓଡିଶାର ଗରିବ, ସରଳ, ନିରୀହ ଲୋକମାନେ ଆପଣଙ୍କର ଏଇ ପାଗଳାମି ବୁଦ୍ଧି ପାଇଁ ବହୁତ ହୀନସ୍ତା ହେବେ। ନମସ୍କାର, ଜୟ ଜଗନ୍ନାଥ।